ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର ଦୀପ ୟୁଆର୍ଏ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ତ ଆଜି ହେଉଛି ଶୁକ୍ରବାର ଗୋଟେ ଦିନଟା କିଛି ବ୍ଲଗ୍ ବନେଇ ନଥିଲି ତ ଏମିତି ବାକି ଆଜି କ'ଣ କ'ଣ ରୋଷେଇ ହେଉଛି କ'ଣ ଆପଣମାନଙ୍କ ସାଙ୍ଗେ ସେୟାର୍ କରିବି ବ୍ଲଗିଂ ତ ଏବେ ଅଲରେଡ଼ି ଟିଫିନ୍ ଖିଆ ସରିଲାଣି ବାକି ପୁରୀ ବରା ତରକାରୀ ଆସିଥିଲା ଖାଇଲୁ ତ ସବୁବେଳେ ଘରେ ବନେଇକି ଖାଇବା ପାଟିର ଟେଷ୍ଟ ବିଗିଡ଼ି ଯାଉଛି ତ ବାହାରେ ଟିକେ ଆଣି ଖାଇବା ପାଇଁ ଇଚ୍ଛା ହେଲା ତ ଆଣିଲି ବାବା ଆଣିଥିଲେ ଖାଇଲୁ ତ ତା'ପରେ ରୋଷେଇ ହେବ ଭାତ ହେବ ଆଉ କ'ଣ ହେବ ଜାଣିନି ପରିବା ଦେଖିକି କ'ଣ କରିବା ହାଉସ୍ ୱାଇଫ୍ ଯେଉଁମାନେ ତ ଡେଲି ଟେନସନ୍ ସେମାନଙ୍କର ରୋଷେଇ କ'ଣ ହେବ ତ ମର୍ଣ୍ଣିଂରେ ସେ ସେମ୍ ଟେନସନ୍ ନାଇଟ୍ରେ ସେ ସେମ୍ ଟେନସନ୍ ବାକି ଲଞ୍ଚରେ କ'ଣ ବନିବ ଡିନର୍ରେ କ'ଣ ବନିବ ସବୁବେଳେ ସେଇଟା ଗୋଟେ ଟେନସନ୍ ମୁଣ୍ଡରେ ବାକି କିଏ କ'ଣ ଖାଆନ୍ତି କାହା ପସନ୍ଦରେ କ'ଣ ବନିବ ଛାଡ଼ନ୍ତୁ ସେଇଟା ତ ଡେଲି ରୁଟିନ୍ ଡେଲି ଟେନସନ୍ ସେଇଟା ଏବେ ଅଲରେଡ଼ି ଟିଫିନ୍ ଖିଆ ସରିଲାଣି ଚାଲ ରୋଷେଇ କଲା ଟାଇମ୍ରେ ନେକ୍ସଟ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ବାକି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ତ ଭିଡ଼ିଓ ଦେଖନ୍ତୁ ଏନ୍ଜୟ କରନ୍ତୁ ବାଏ ବାଏ ଦେଖନ୍ତୁ ସମସ୍ତେ ଇଏ ଆସିକି ଜଗିଛି ଇଏ ମୋର ଡେଲି ରୁଟିନ୍ ଆକୁ ଖାଇବାକୁ ଦେବାରେ ଇଏ ସବୁବେଳେ ଆସିକି ଝରକାରେ ଏମିତି ଖାଇବାକୁ ମାଗିବ ମୁଁ ତାକୁ ଦେବି ନେ ସେ ଡେଲି ଏମିତି ଆସିକି ଖାଇବାକୁ ମାଗିବ ମୁଁ ତାକୁ ଦେବି ତ ଗୋଟେ ପ୍ରାୟ ଅଭ୍ୟାସରେ ପରିଣତ ହେଇଯାଇଛି ସେଇଠି ବି ପାରାମାନେ ଖାଉଛନ୍ତି ବରଗଡ଼ରେ ତ ଏଇଠି ଇଏ ଖାଉଛି ଦେଖିପାରୁଥିବେ ବିସ୍କୁଟ୍ ନେଇକି ଉଡ଼ିକି ଗଲା ଖାଉଛି ସେଠି ଡାଳରେ ବସିକି କ'ଣ କରିବା ଏଇଟା କି କାମରେ ତୋର କ'ଣ କରିବା କ'ଣ କଲୁନୁ ଦେଖନ୍ତୁ ସମସ୍ତେ ବାବା ଆଣିଛନ୍ତି ପିଆଜ ଶାଗ ତ ଏଇଟା ଟିକେ ଅଧା ଅଧା ଶୁଖିଲେ ଯାଇଛି ଆଜି ଇଏ କିଣିଛନ୍ତି କିନ୍ତୁ କି ଗୋଟେ ଛୋଟ ପିଲାଟେ ବିକିବା ପାଇଁ ଆଣିଥିଲା ତ କିଣିଦେଇଛନ୍ତି ବାବା ଚାଲନ୍ତୁ ଆଜି ଆର କାଞ୍ଜି ବନେଇବା ପିଆଜ ଶାଗ କ'ଣ ହେବ କାଞ୍ଜିକା କରିବା ଓଡ଼ିଆ ଘର ଶାଗ ପଖାଳ କାଞ୍ଜି କହ କାଞ୍ଜି ତୁ ଖାଇବୁ କାଞ୍ଜି ଖାଇବୁନି କି ପିଲା ଖାଇବ କୋଉ ପିଲା ଖାଇବ କଣ ଖାଇବ ଏନ୍ଦିନ କରିବାର ଆହା ମୋ ପିଲା କେତେ ହେଲ୍ପ କରୁଛି ମତେ ଦେଖନ୍ତୁ ସମସ୍ତେ ୟସ୍ କେମିତି ଶାଗ ସବୁ କାଢିକି ରଖିଲାଣି ମତେ ଆଉ କିଛି କାମ କରିବାକୁ ପଡ଼ୁନି ସବୁ କାମ କରିଦେଉଛି ପିଲା ସମସ୍ତେ ଆମର ଆଜି ଆଇସ୍କ୍ରିମ୍ ଆସିଛି ଫାଷ୍ଟରେ ଟିଫିନ୍ ହେଲା ଏବେ ରୋଷେଇ ଚାଲିଛି ଅଧାଅଧି ଏ ଭିତରେ ଆଇସ୍କ୍ରିମ୍ ଖାଇବାକୁ ମନ ହେଲା ଆଣିଛନ୍ତି ପିଙ୍କୁ କି ରାଜଭୋଗ କୁଲ୍ଫି ରାଜଭୋଗ କୁଲ୍ଫି ଖାଇବା ଆଜି ଶୀତ ଦିନେ ଶୀତ ତ ନାହିଁ ଏପଟ ସାଇଡ଼ ତ ଗରମ ପଡ଼ିଲାଣି ବରଗଡ଼ରେ ସିନା ପ୍ରବଳ ଥଣ୍ଡା ହେଉଛି କିନ୍ତୁ ଏପଟ ସାଇଡ଼ ତ ଗରମ କୁଲ୍ଫି କିଏ କିଏ କୁଲ୍ଫି ଖାଇବେ ଆସନ୍ତୁ ମୋ ପାଖକୁ ଆମର ଫ୍ରିଜ୍ରେ ଅଛି ଆହୁରି ଯାହା କୁଲ୍ଫି ଖାଇବାର ଅଛି ସେ ଆସନ୍ତୁ ଖାଇବେ ଭଲ ଅଛି ଫ୍ଲେଭର୍ଟା ଚାଲ ଆଇସ୍କ୍ରିମ୍ ଖାଇଦେଉଛି ଦେନ୍ ଖାଇଲା ଟାଇମ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଆଜିର ଆଇଟମ୍ କ'ଣ କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପିଆଜ ପତ୍ର କାଞ୍ଜି ରେଡ଼ି ହେଇଗଲା ଏଠି ଏଠି ପତ୍ରକୋବି ଭଜା ବସିଛି ଭାତ ହେଇଗଲାଣି ତ ଆର ଫୁଟଣ କରିବା ପାଇଁ ବସେଇଛି ଏଠି ଫୁଟଣ ପାଇଁ ତେଲ ପକେଇଦେବି ତେଲ ଗରମ ହେଇଗଲା ଏବେ ଛେଚିକି ରଖିଦେବା ରସୁଣ ଆଡ଼ କରିଦେବା ରସୁଣ ଏବେ ଟିକେ ଭାଜି ହେଇଗଲାଣି ରସୁଣ ଏବେ ଶୁଖିଲା ଲଙ୍କା ପକେଇଦେଲି ଗୋଟେ ତ ଏବେ ଫାଇନାଲି ପକେଇଦେବା ସୋରିଷ ତ କାଞ୍ଜି ଫୁଟଣ ଶେଷ ଦେଖିପାରୁଥିବ ଏଠି କାଞ୍ଜି ହେଇଛି
ବାକି ଆମର ତ ମାନେ ତୋରାଣି ନାହିଁ, ତ ଟମାଟୋ ପକେଇକି କାଞ୍ଜି, ତ ଶାଗ କାଞ୍ଜିରେ ତ ପାନ ମୁହୁରି ହେବନି ଫୁଟଣ, ତ ଏମିତି ଫୁଟା ପତ୍ର ବି ହେବନି, ତ କରିଥିବ କାଞ୍ଜି ପରଫେକ୍ଟ ହେଇଯାଇଛି। ଚାଲ ଖାଇବା ଟାଇମ୍, ନେକ୍ସଟ ଆପଣମାନେ ଭିଡ଼ିଓ ବନାଉଛି। ତ ଏଇଠି ଅଛି ଭାତ, ଏଇଠି ଅଛି ପିଆଜ ଶାଗ କାଞ୍ଜି, ତ ଏଇଠି ଅଛି ଆଳୁ ମଟର ଆଉ ଚଣାଜାରୀ ତରକାରୀ, ତ ଏଇଠି ଅଛି ପତ୍ରକୋବି ଆଉ ବିନ୍ସ ଭଜା। ତ ଆଜିର ରୋଷେଇ ହେଇଛି ଏତିକି। ତ ଏଠି ବାବା ଖାଇବାକୁ ବସିଛନ୍ତି, ଏଠି ଝିଅ ଆଉ ମୁଁ ଖାଇବା ପାଇଁ। ଗୁଡ଼ ଇଭିନିଂ ସମସ୍ତଙ୍କୁ। ତ ଆମର ଡିନର ପାଇଁ ଆଜି ଆସିଯାଇଛି ବିରିୟାନୀ, ନ୍ୟୁ ବିରିୟାନୀରୁ। ପିଙ୍କୁ ଯାଇଥିଲେ ବ୍ରହ୍ମପୁର, ତ ବିରିୟାନୀ ନେଇକି ଆସିଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ପାର୍ସଲରେ କ'ଣ କ'ଣ ଅଛି ଖୋଲିକି ଆପଣମାନଙ୍କୁ ଦେଖେଇବି। ଆଜି ଶୁକ୍ରବାର ଥିଲା, ମର୍ଣ୍ଣିଂରେ ତ ନନଭେଜ୍ କିଛି ହେଇନଥିଲା, ତ ଏମିତି ବିରିୟାନୀ ନେଇକି ଆସିଛନ୍ତି। ଯାଇଥିଲି କିଛି କାମରେ, ତ ମୁଁ କହିଲି ବିରିୟାନୀ ନେଇକି ଆସ। ଆକ୍ଚୁଆଲି ସତ କଥା ହେଉଛି, ମୋର ହାତ ଟିକିଏ ମାନେ କାଲି ଟିକିଏ ସଫା ଏମିତି କଲା ଟାଇମ୍ରେ ଟିକିଏ ମାଡ଼ ହେଇଯାଇଛି, ହାତଟା ଅଙ୍ଗୁଠା ତ ଟିକିଏ ଜୋର ମାଡ଼ ହେଇଯାଇଛି, ତ ସେଇଟା ପାଇଁ ମୁଁ କିଛି କରିପାରିଲିନି, କାହିଁକିନା ମାନେ ପାଣିରେ ଲାଗିଲେ ବହୁତ ଅଧିକ ପେନ୍ ହେଲା, ତ ସେଇଟା ପାଇଁ କହିଥିଲି ବାହାରୁ ନେଇକି ଆସ ହେରି। ନହେଲେ ନର୍ମାଲି ମୁଁ ଘରେ ହିଁ ସବୁକିଛି କରେ, ବାକି ଅକେଜନାଲି କେବେ କେମିତି ବାହାରୁ ଆସେ। ତ ଏଇ ସାଲାଡ୍, ଜୁସ୍ ଆଉ ବିରିୟାନୀ, ବାକି ଆମେ ତିନି ଜଣ ପାଇଁ ଆଉ ବାବାଙ୍କ ପାଇଁ। ତ ଏମିତି କାଲି ବିରିୟାନୀ ଆସିଥିଲା, ତ ଚାଲନ୍ତୁ ଆଉ ଖୋଲିକି ଦେଖିବା, ବାହିକି ଦେଖୁଛି, ଦେଖିପାରୁଥିବେ। ତ ସବୁ ଏମିତି ପ୍ଲେଟ୍ରେ ବାହି ନେଲି, ତ ଯେହେତୁ ନନଭେଜ୍ଟା ଆମର ମାନେ ଯେଉଁଟା ଡେଲି ୟୁଜ୍ ଇଏ ଖାଇବା ବାସନ ୟୁଜ୍ ହୁଏ, ତ ସେଇଠି ଆମେ ଖାଇପାରିବୁ ମାନେ ସେ ବାସନ ଏ ବାସନ ଅଲଗା ଏମିତି। ତ ଯେଉଁମାନେ ସେମିତି କରୁଥିବେ ଜାଣିଥିବେ, ଦେଖିପାରୁଥିବେ ଏଠି ଜୁସ୍ ପକାଉଛନ୍ତି। ତ ପୁଅ ନା ଏଠି ସାଲାଡ଼କୁ କହୁଛି କ୍ଷୀରି ଆଉ ଜୁସ୍କୁ କହୁଛି ଡାଲି, ତ ସିଏ ଏମିତି ନୂଆ ନୂଆ ଶିଖୁଛି। ତ ଏ ବାଇଟ୍ଟା ସମସ୍ତଙ୍କ ପାଇଁ ଫାଷ୍ଟରେ, ଆପଣମାନଙ୍କ ପାଇଁ ଯେଉଁମାନେ ମୋ ଭିୟର୍ସ ସେମାନଙ୍କ ପାଇଁ, ତ ମୋ ତରଫରୁ ଫାଷ୍ଟ ଏଇଟା ଆପଣମାନଙ୍କ ପାଇଁ। ତ ୟସ୍ ବି ଖାଉଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିବେ, ବହୁତ ଟେଷ୍ଟି ହେଇଥିଲା ଆକ୍ଚୁଆଲି। ତ ମୋ ଭିଡ଼ିଓର ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଥ୍ୟାଙ୍କ ୟୁ ସମସ୍ତଙ୍କୁ, ଦେଖାହେଉଛି ଆପଣମାନଙ୍କ ସାର ଆଉ ନୂଆ ଭିଡ଼ିଓରେ।